ନୂତନ ସମାଜରେ ବାର୍ତ୍ତା ଦେବାକୁ ଚାହୁଁ ଯେ କେବଳ ମୂର୍ତ୍ତି ପୂଜା କଲେ ହେବ ନାହିଁ, ଯେଉଁ ମାଆମାନଙ୍କର ପୂଜାର ଆବଶ୍ୟକତା ଅଛି ସମାଜରେ। ଯେଭଳି ଭାବରେ ଆଜି ସମାଜରେ ଶ୍ରାଦ୍ଧ ଦିଆହେଉଛି, ଶ୍ରାଦ୍ଧର ଅର୍ଥ କ'ଣ? ଶାନ୍ତି କରିବା। ଜୀବିତାବସ୍ଥାରେ ଯଦି ମାଆକୁ ତୁମେ ଶାନ୍ତି କରିପାରିଲନି, ମଲା ପରେ ବ୍ରାହ୍ମଣ ଆଗରେ ବାରଭାଗେ ଚାଉଳ ଥୋଇଲେ ମାଆ ଶାନ୍ତି ହେବ? ତେଣୁ ଆଜି ଆମେ ଏଠି ଯେଉଁ ମାଆମାନେ ଅଛନ୍ତି, ସମାଜରେ ଅବହେଳିତ ହେଉଛନ୍ତି, ସେଇମାନଙ୍କର ପୂଜା କରିବା ପାଇଁ ଆମେ ଇଏ ଗୋଟିଏ ଅଭିନବ ବାର୍ତ୍ତା ଦେବା ପାଇଁ ଆର୍ଯ୍ୟ ସମାଜ ଓଡ଼ିଶା ପକ୍ଷରୁ ଏ ଆୟୋଜନ କରାଯାଇଛି। ଓଡ଼ିଶାର ବିଶିଷ୍ଟ ଯେଉଁମାନେ ସାମାଜିକ କ୍ଷେତ୍ରରେ ଯେଉଁମାନେ ଓକିଲାତି କରୁଛନ୍ତି, ଡାକ୍ତରୀ କରୁଛନ୍ତି, ବିଭିନ୍ନ କ୍ଷେତ୍ରରେ ଅଛନ୍ତି, ସେହିଭଳି 9 ଜଣ ମାଆଙ୍କୁ ଆଜି ଆମେ ଏଠି ପୂଜା କରୁଛେ। ଓଡ଼ିଶାର ବିଶିଷ୍ଟ ବିଦ୍ୱାନମାନେ ଡକ୍ଟର ହରକୃଷ୍ଣ ଶତପଥୀଙ୍କ ଠାରୁ ଆରମ୍ଭ କରି ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ, ମା ସ୍ୱର୍ଣ୍ଣଦେବୀ, ଏ ସମସ୍ତେ ଆଜି ପଦାର୍ପଣ କରିବେ। ପୂର୍ବତନ କୁଳପତି ନରେନ୍ଦ୍ର କୁମାର ମିଶ୍ର ଅଛନ୍ତି, ପୂର୍ବତନ ଶାସନ ସଚିବ ପଞ୍ଚାନନ୍ଦ ଦାସ। ଆଜି ଆମେ ଗୋଟିଏ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ସମାଜରେ ମା ଅବହେଳିତ ନ ହେଉ। ମା ଯେ ଜଗତ ଜନନୀ, ଯାହାକୁ ମାଆଙ୍କୁ ଆମେ ପୂଜା କରୁଛେ, ମୂର୍ତ୍ତିର ପୂଜା କରୁଛେ, ଆମେ ଏଠି ଜୀବନ୍ତ ମାଆଙ୍କୁ ପୂଜା କରିବା, ଏଇ ବାର୍ତ୍ତାଟି ଦେବା ପାଇଁ ଆଜିର ଏ କାର୍ଯ୍ୟକ୍ରମ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।